ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଏ ଯେଉଁ ଘର କଳିକାଳର ସମୟ ବର୍ତ୍ତମାନ ଦେଖିବେ ନା, ପ୍ରତ୍ୟେକଙ୍କ ଘରେ ସବୁବେଳେ ଅଶାନ୍ତି ଲାଗି ରହିଛି। ପରିବାର କଥା କୁହନ୍ତୁ, ନିଜ ସମାଜ କଥା କୁହନ୍ତୁ, ବ୍ୟକ୍ତିଗତ ସମସ୍ୟା କଥା କୁହନ୍ତୁ ବା ସାମୟିକ ଉପରେ ଦେଖନ୍ତୁ ନା, ବର୍ତ୍ତମାନ ସମସ୍ତଙ୍କ ପାଖରେ କିଛି ନା କିଛି ଗୋଟେ ସମସ୍ୟା ସବୁବେଳେ ଲାଗିକି ରହୁଛି। ମଣିଷମାନେ ଚାହୁଁଛନ୍ତି ଯେ ସମସ୍ୟାରୁ ମୁଁ କେମିତି ମୁକ୍ତି ପାଇପାରିବି, କ'ଣ କଲେ ସମସ୍ତ ପ୍ରକାର ସଙ୍କଟରୁ ଉଦ୍ଧାର ପାଇପାରିବି। ମଣିଷ ସବୁବେଳେ ଚିନ୍ତା କରନ୍ତି, କିନ୍ତୁ ସବୁ ପ୍ରକାର ଚିନ୍ତା କଲେ ବି ବା କଲା ପରେ ବି କୌଣସି ପ୍ରକାର ଦୀର୍ଘସ୍ଥାୟୀ ପ୍ରତିକାର ହେଇପାରେ ନାହିଁ ନା। ବର୍ତ୍ତମାନ ଏ ଯେଉଁ କଳି ଯୁଗ ବା ବର୍ତ୍ତମାନର ସମୟରେ ଆମର ଶାସ୍ତ୍ର କୁହନ୍ତୁ, ପାଞ୍ଜି କୁହନ୍ତୁ ବା ସାଧୁ ସନ୍ଥମାନଙ୍କ କଥା କୁହନ୍ତୁ ନା, କଳି ଯୁଗରେ ହେଉଛି ଯେଉଁ ଭଗବାନଙ୍କର ନାମ ହିଁ କେବଳ, ଅର୍ଥାତ୍ ହରିନାମ ସଂକୀର୍ତ୍ତନ କୁହନ୍ତୁ ବା ହରିନାମ କଥା କୁହନ୍ତୁ, ୟାର ପ୍ରଚାର ଏବଂ ପ୍ରସାର ଖୁବ୍ ଜୋରରେ ଚାଲିଛି। ଇଏ ହେଉଛି ସାମୟିକ କଥା ଆଜ୍ଞା। ପାଞ୍ଚଟି ଲୋକ ଯେତେ ପର୍ଯ୍ୟନ୍ତ ଗୋଟେ ଜାଗାରେ ହେଇପାରିବେ ନାହିଁ, ସେତେ ପର୍ଯ୍ୟନ୍ତ ହରିନାମ ସଂକୀର୍ତ୍ତନ କରିପାରିବେ ନାହିଁ। କିନ୍ତୁ ଆଉ ଗୋଟେ ବହୁତ ସୁନ୍ଦର ଜିନିଷ ହେଉଛି ଆଜ୍ଞା, କଳି ଯୁଗରେ ବିଶେଷ କରି ବର୍ତ୍ତମାନ ସମୟ ପାଇଁ ଯେ ଜଣେ ଲୋକ ସେ ଜିନିଷଟାକୁ ଚାହିଁଲେ ସେ ଏକୁଟିଆ କରିପାରିବେ, ସାମୟିକ ଭାବରେ ସେ କରିପାରିବେ, ବହୁତ କମ୍ ଖର୍ଚ୍ଚରେ ବି ତାକୁ ସେ କରିପାରିବେ। ନା ସେଇ ଜିନିଷଟି କ'ଣ? ସେଇ ଜିନିଷଟା ହେଉଛି ଘରେ ଘରେ ପରିଚିତ ହନୁମାନ ଚାଳିଶା। ଯେଉଁ ହନୁମାନ ଚାଳିଶାଟିକ କଥା ଆମେ ଆଲୋଚନା କରିବାକୁ ଯାଉଛନ୍ତି ନା, ଇଏ ହେଉଛି କଳିଯୁଗର ବର୍ତ୍ତମାନର ସମୟ ପାଇଁ ରାମ ନାମ ରୂପକ ମହୌଷଧି। କାରଣ ହନୁମାନ ଚାଳିଶାକୁ ଦୈନନ୍ଦିନ ପାଠ କଲେ ବିଶେଷ ପ୍ରକାର କଲ୍ୟାଣ ସାଧନ ହେଇଥାଏ। ସେ ବିଷୟରେ ମୁଁ ଆପଣମାନଙ୍କୁ କିଛି ସମୟ ପରେ କହିବାକୁ ପ୍ରୟାସ କରିବି। ତେବେ ଯେଉଁ ହନୁମାନ ଚାଳିଶା କଥାଟିଏ ଆମେ ପାଠ କରିବାକୁ ଯାଉଛନ୍ତି ବା କରୁଛନ୍ତି, ପ୍ରଥମେ ସେ ହନୁମାନ ଚାଳିଶା ବିଷୟରେ କିଛି ଜାଣିବା। ଧରନ୍ତୁ ଆମେ ଜଣକୁ ଜଣେ କେହି ଯଦି ଆମକୁ ଜଣେ ପଚାରନ୍ତି ଯେ ମୁଁ ଗୋଟେ ସଙ୍କଟରେ ପଡ଼ିଛି, କ'ଣ କଲେ ମୁଁ ସଙ୍କଟ ରକ୍ଷା ପାଇପାରିବି? କେହି ଜଣେ କହୁଛନ୍ତି କିମ୍ବା ମୁଁ ବି କହୁଛି ଯେ ଆପଣ ଟିକେ ହନୁମାନ ଚାଳିଶା ପାଠ କରନ୍ତୁ ଆଜ୍ଞା ଦୈନନ୍ଦିନ ଜୀବନରେ। ନା, ଦୈନନ୍ଦିନ ଜୀବନରେ ଯଦି ଆପଣମାନେ ହନୁମାନ ଚାଳିଶାକୁ ପାଠ କରୁଛନ୍ତି, ତାହେଲେ ବିଶେଷ କରି ଆପଣଙ୍କ ଉପରେ ପ୍ରଭୁଙ୍କର, ଅର୍ଥାତ୍ ଭଗବାନ ରାମଚନ୍ଦ୍ର, ତାଙ୍କ ପ୍ରିୟ ସେବକ ଶ୍ରୀ ହନୁମାନଜୀଙ୍କର ଅଶେଷ କୃପା ମିଳିଥାଏ। ତେବେ ଏ ହନୁମାନ ଚାଳିଶା କେଉଁଠୁ ମିଳିଲା, କିଏ ତାହାକୁ ରଚନା କରିଥିଲେ ବା ରଚୟିତା କିଏ ବା କାହିଁକି କରିଥିଲେ, ଯଦି ଆମେ ସେ ବିଷୟରେ ଟିକେ ଯଦି ନ ଜାଣିବା, ତାହେଲେ ଆମେ କାହିଁକି ହନୁମାନ ଚାଳିଶାକୁ ପାଠ କରିବା ବା ହନୁମାନ ଚାଳିଶା ପାଠ କଲେ କ'ଣ ସବୁ ଉପକାର ମିଳେ, ଯଦି ସେ ଉପକାର ବିଷୟରେ ଆମେ ଯଦି କିଛି ଜାଣିପାରିବା ନାହିଁ, ତାହେଲେ ଆମେ ହନୁମାନ ଚାଳିଶାକୁ କାହିଁକି ପାଠ କରିବା? କେହି ବି ପାଠ କରିବେନି ଆଜ୍ଞା, କି ମୁଁ ବି କରିବି ନାହିଁ। ଜୟ ସୀତାରାମ। ତାହେଲେ ଆସନ୍ତୁ ସେ ହନୁମାନ ଚାଳିଶା ବିଷୟରେ କିଛି ଜାଣିବା। ହନୁମାନ ଚାଳିଶା ଆଜ୍ଞା, ଯେଉଁ ଶ୍ରୀରାମଚରିତ ମାନସ କଥା ଆପଣମାନେ ପାରାୟଣ କରୁଛନ୍ତି ବା ସ୍ଥାନେ ସ୍ଥାନେ ହନୁମାନ ଚାଳିଶା ପାରାୟଣ କରାଯାଉଛି, ଶ୍ରୀରାମଚରିତ ମାନସ ପାରାୟଣ ହେଉଛି, ସେ ହନୁମାନ ଚାଳିଶାଟା ହେଉଛି ଶ୍ରୀରାମଚରିତ ମାନସର ଗୋଟେ ଅଙ୍ଗ ବା ଗୋଟେ ଅଂଶ କହିଲେ କୌଣସି ଅତ୍ୟୁକ୍ତି ବା ଭୁଲ ହେବ ନାହିଁ। ତାହେଲେ ଜଣେ ଲୋକ ଆଜ୍ଞା ଶ୍ରୀରାମଚରିତ ମାନସ ସମ୍ପୂର୍ଣ୍ଣ ପାଠ କରିବା ଜଣେ ସାଧାରଣ ଲୋକ ଉପରେ କେବେ ସମ୍ଭବ ନୁହେଁ। କିନ୍ତୁ ଶ୍ରୀରାମଚରିତ ମାନସର ଯେଉଁ ଅଂଶଟି ହନୁମାନ ଚାଳିଶା ବା ସୁନ୍ଦରକାଣ୍ଡ କଥା କହୁଛନ୍ତି, ତାହାକୁ ଜଣେ ବ୍ୟକ୍ତିଗତ ଲୋକ ମଧ୍ୟ ସକାଳ ସନ୍ଧ୍ୟା ଦୁଇ ଓଳି ପାଠ କରିପାରିବେ। ତେଣୁ ସବୁଠୁ ସହଜ ଆଉ ସୁନ୍ଦର ହେଉଛି ଭଗବାନଙ୍କୁ ଖୁସି କରାଇବାର ଏବଂ ପ୍ରସନ୍ନ କରାଇବାର, ସେ ହେଉଛି ହନୁମାନ ଚାଳିଶା। ଜୟ ସୀତାରାମ। ତାହେଲେ ଯେଉଁ ହନୁମାନ ଚାଳିଶା ଟିକେ ଆଜ୍ଞା ଆମେ ଯେଉଁ ଆଜି ତାକୁ ପ୍ରସଙ୍ଗ ରୂପରେ ନେଇଛନ୍ତି, ତା ପ୍ରଥମେ ଆକୁ ବୁଝିବାକୁ ପଡ଼ିବ ହନୁମାନ ଚାଳିଶା କେମିତି ପାଠ କରାଯାଏ। ନା, ହନୁମାନ ଚାଳିଶା ଆଜ୍ଞା ଗୋଟେ ଏମିତି ମନ୍ତ୍ର କୁହନ୍ତୁ, ଶକ୍ତି କୁହନ୍ତୁ, ଆରାଧ୍ୟର ତଥ୍ୟ କୁହନ୍ତୁ ବା ଭଗବାନଙ୍କ ନାମ କଥା କୁହନ୍ତୁ, ହନୁମାନ ଚାଳିଶା ପାଠ କରିବାକୁ ସେମିତି କୌଣସି ବିଶେଷ ନୀତି ନିୟମ ନାହିଁ। ଆପଣ କାୟା ମନ ବାକ୍ୟରେ ଶୁଦ୍ଧି ପୂର୍ବକ, ଶ୍ରାଦ୍ଧ ପୂର୍ବ, ମାନେ ଶ୍ରଦ୍ଧା ପୂର୍ବକ ଆପଣ ହନୁମାନ ଚାଳିଶାକୁ ଆପଣ କୌଣସି ଜାଗାରେ ପାଠ କରିପାରିବେ। ଯେମିତି ନାମ ସଂକୀର୍ତ୍ତନ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଆଜ୍ଞା କରାଯାଏ, ଆପଣଙ୍କର ବଡ଼ ବଡ଼ ସବୁ ଯଜ୍ଞ ମହାଯଜ୍ଞ ଯେତେ ସବୁ କରନ୍ତି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ କରନ୍ତି। କିନ୍ତୁ ହନୁମାନ ଚାଳିଶା କ'ଣ ହୁଏ ଆଜ୍ଞା, ଆପଣ ଧରନ୍ତୁ କୁଆଡ଼େ ଯାଉଛନ୍ତି ବାଇକ୍ରେ, ସାଇକେଲରେ, ଆପଣ ଆପଣ ସାଇକେଲ ଚଳେଇ ଚଳେଇ, ବାଇକ୍ ଚଲେଇ ଚଳେଇ ଆପଣ ହନୁମାନ ଚାଳିଶା ମନେ ମନେ ପାଠ କରିପାରିବେ। ଧରନ୍ତୁ ଆପଣ ସାଙ୍ଗସାଥି ସହିତ ବସିଛନ୍ତି, ସାଙ୍ଗସାଥି ସହିତ ବସିବା ଭିତରେ ବି ଆପଣ ହନୁମାନ ଚାଳିଶାକୁ ପାଠ କରିପାରିବେ। ଆପଣ ରାତି ଶୋଉଛନ୍ତି, ଶୋଇବା ଭିତରେ ବି ହନୁମାନ ଚାଳିଶାକୁ ପାଠ କରିପାରିବେ। କାରଣ ହନୁମାନ ଚାଳିଶା ପାଠ କରିବାର କୌଣସି ନିର୍ଦ୍ଦିଷ୍ଟ ଜାଗା, ସ୍ଥାନ, କାଳ, ପାତ୍ର ନାହିଁ। ଆପଣ କେତେବେଳେ ବି, କୌଣସି ଜାଗାରେ ବି, କୌଣସି ମୁହୂର୍ତ୍ତରେ ବି, କାହା ସାଙ୍ଗରେ ବି ଆପଣ ହନୁମାନ ଚାଳିଶାକୁ ପାଠ କରିପାରିବେ ନାହିଁ। ୟା ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ ବା କୌଣସି ନିର୍ଦ୍ଦିଷ୍ଟ ଗୋଟେ ଜାଗା ବା ସ୍ଥାନ, କାଳ, ପାତ୍ର ନାହିଁ। ଆପଣ ଖାଉଛନ୍ତି, ଖାଇବା ବେଳେ ହନୁମାନ ଚାଳିଶାକୁ ପାଠ କରିପାରିବେ। ଯଦି ଆପଣ ରାତି ଶୋଇବା ପୂର୍ବରୁ ହନୁମାନ ଚାଳିଶାକୁ ପାଠ କରୁଛନ୍ତି ନା ଆଜ୍ଞା, ସେଦିନ ଦେଖିବେ ରାତିଟି ଆପଣ ଅତ୍ୟନ୍ତ ସୁଖମୟ ହେବ। କୌଣସି ଖରାପ ଶକ୍ତିର କୁପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। କୌଣସି ଦୁଷ୍ଟ ଶକ୍ତିର ପ୍ରଭାବ ଆପଣଙ୍କୁ ଗ୍ରାସ କରିବ ନାହିଁ। ଆପଣଙ୍କର ଖରାପ ସ୍ୱପ୍ନ କେବେ ବି ଆସିବ ନାହିଁ। କାହିଁକି ନା ହନୁମାନ ଚାଳିଶା ଗୋଟେ ଏମିତି ଜିନିଷ ଆଜ୍ଞା, ନା ସିଏ ହେଲେ ମହାବୀର। ନା ମହାବୀରଙ୍କୁ ଯିଏ ସ୍ମରଣ କରେ ତାର ବହୁତ ପିଶାଚ ତାକୁ କେବେ ଆସନ୍ତି ନାହିଁ। ନା କ'ଣ ହନୁମାନ ଚାଳିଶାରେ ଗୋଟେ ଏମିତି ଗୋଟେ ଜିନିଷ ରହିଛି ଆଜ୍ଞା, ରୋଗ ବ୍ୟାଧି କଥା କୁହନ୍ତୁ, ବିଭିନ୍ନ ସଙ୍କଟ କଥା କୁହନ୍ତୁ, ବିଭିନ୍ନ ଆପଦ କଥା କୁହନ୍ତୁ, ଆପଣ ସବୁଥିରୁ ମୁକ୍ତି ପାଇପାରିବେ। ତେବେ ହନୁମାନ ଚାଳିଶାଟା କେମିତି, ହନୁମାନ ଚାଳିଶା କାହା ଦ୍ୱାରା ଲେଖା ହେଇଥିଲା? ତୁଳସୀ ଦାସଙ୍କ ଦ୍ୱାରା ଲେଖା ହେଇଥିଲା। ତେବେ ହନୁମାନ ଚାଳିଶା ଯେଉଁ ତୁଳସୀ ଦାସ ଲେଖିଲେ ସେଟା କେମିତି ସମ୍ଭବ ହେଲା? ନା ହନୁମାନଙ୍କ, ପ୍ରଭୁ ହନୁମାନଙ୍କ କୃପାରୁ ଗୋସ୍ୱାମୀ ତୁଳସୀ ଦାସ ହନୁମାନ ଚାଳିଶାକୁ ରଚନା କରିଥିଲେ। ନା ଏଇ ଯେଉଁ ହନୁମାନ ଚାଳିଶାକୁ ରଚନା କରିଥିଲେ, ଏଠି ମାନେ ଭକ୍ତ ହେଲେ କିଏ? ନା ବାୟୁପୁତ୍ର ହନୁମାନ। ନା ପ୍ରଭୁ ବା ସ୍ୱାମୀ ହେଲେ ଭଗବାନ ରାମଚନ୍ଦ୍ର। ନା ଭଗବାନ ରାମଚନ୍ଦ୍ର ହନୁମାନଙ୍କୁ ଗୋଟେ କଥା କହିଥିଲେ, ହେ ଭକ୍ତ ଶ୍ରେଷ୍ଠ ହନୁମାନ, ହେ ବାୟୁପୁତ୍ର ହନୁମାନ, ସମସ୍ତ ଭକ୍ତ ଗତରେ ଅଜ୍ଞଣ ବା ଜ୍ଞାନରେ, ବୁଦ୍ଧିରେ, ବିବେକରେ ଯେଉଁ ଅଗ୍ରଗଣ୍ୟ ହନୁମାନ, ମୁଁ ତୁମକୁ ଗୋଟେ ଆଦେଶ ଦଉଛି ନା ଯେତେ ଦିନ ପର୍ଯ୍ୟନ୍ତ ଏ ଜଗତରେ ସୂର୍ଯ୍ୟଚନ୍ଦ୍ର ଆତଜାତ ହଉଥିବେ, ସେତେ ଦିନ ପର୍ଯ୍ୟନ୍ତ ତୁମେ ରାମ ନାମକୁ ପ୍ରଚାର ଏବଂ ପ୍ରସାର କରିବ। ନା କାହିଁକି? ନା ତୁମକୁ କଳିଯୁଗ ପର୍ଯ୍ୟନ୍ତ, କଳିର ଅନ୍ତିମ ସମୟ ପର୍ଯ୍ୟନ୍ତ ତୁମକୁ ରହିବାକୁ ପଡ଼ିବ। କାରଣ ଯେତେ କଳିଯୁଗ ଦିନକୁ ଦିନ ବଢ଼ି ବଢ଼ି ଚାଲିବ, ଆସୁରିକ ଶକ୍ତିର ପ୍ରଭାବ ସେତେ ଦିନକୁ ଦିନ ବଢ଼ି ବଢ଼ି ଚାଲିବ। ଲୋକମାନେ ମାୟାଗ୍ରସ୍ତ ହେବେ, ବିପଦଗାମୀ ହେବେ, ଭଗବାନଙ୍କ ନାମର ପ୍ରସାର ପ୍ରଚାର ସଂକୁଚିତ ହେବାକୁ ଯିବ। ତେଣୁ ତୁମେ ସେ ଧର୍ମକୁ ରକ୍ଷା କରିବା ପାଇଁ, ଧର୍ମକୁ ପ୍ରସାର କରିବା ପାଇଁ, ରାମ ନାମକୁ, କୃଷ୍ଣ ନାମକୁ, ବିଷ୍ଣୁ ନାମକୁ ପ୍ରଚାର ପ୍ରସାର କରିବା ପାଇଁ ତୁମକୁ କଳିଯୁଗ ପର୍ଯ୍ୟନ୍ତ ରହିବାକୁ ହିଁ ପଡ଼ିବ। କାରଣ କଳିଯୁଗର ପ୍ରତ୍ୟକ୍ଷ ଦେବତା ହେଲେ ବାୟୁପୁତ୍ର ହନୁମାନ। ତେଣୁ ଯିଏ ହନୁମାନଜୀଙ୍କୁ ସକାଳେ ହଉ, ସନ୍ଧ୍ୟା ହଉ, ବେଳେ ହଉ, ଶୁଦ୍ଧପୁତ ଭାବରେ ହନୁମାନ ଚାଳିଶାକୁ ପାଠ କରନ୍ତି କରନ୍ତି ଏବଂ କରାନ୍ତି ବା ଶ୍ରବଣ ଅନ୍ୟକୁ କରାନ୍ତି, ତାଙ୍କ ଉପରେ ବିଶେଷ କରି ରାମଙ୍କର ଅଶେଷ କୃପା ଲାଭ ହୋଇଥାଏ। ଯେକୌଣସି ବିପଦ ସମୟରେ ଯଦି ଆପଣ ହନୁମାନ ଚାଳିଶାକୁ ପାଠ କରୁଛନ୍ତି, କୌଣସି ବିପଦ ସମୟରେ ଆପଣ ଘରେ ଥାଆନ୍ତୁ, ବାହାରେ ଥାଆନ୍ତୁ, ଜଙ୍ଗଲ ଥାଆନ୍ତୁ, ପାହାଡ଼ ଥାଆନ୍ତୁ, ପର୍ବତ ଥାଆନ୍ତୁ, ନଗର ଥାଆନ୍ତୁ, ଆପଣ କୌଣସି ଜାଗାରେ ଯଦି ଆପଣ କେବେ ବିପଦର ସମ୍ମୁଖୀନ ହେଉଛନ୍ତି, ତାହେଲେ ହନୁମାନ ଚାଳିଶାକୁ ପାଠ କରନ୍ତୁ, ହନୁମାନଜୀଙ୍କୁ ସ୍ମରଣ କରନ୍ତୁ। ଏହା କଲେ କ'ଣ ହେବ? ନା ସଙ୍କଟ କଟେ, ମିଟେ ସବୁ ପୀରା, ଯେଉଁ ସମୟରେ ହନୁମତ ବଲ ବୀରା। ଅର୍ଥାତ୍ ହନୁମାନ ଚାଳିଶାକୁ ପାଠ କଲେ ସମସ୍ତ ସଙ୍କଟ ନାଶ ହୋଇଥାଏ, ସମସ୍ତ ବିପଦରୁ ଉଦ୍ଧାର ପାଇଥାନ୍ତି ଏବଂ ସର୍ବପ୍ରକାର କଲ୍ୟାଣ ସାଧନ ବି ହେଇଥାଏ। ତେଣୁ ଏଇ ଯେଉଁ ଦେଇଛି ହନୁମାନ ଚାଳିଶା ବିଷୟ ତମେ ଅଳ୍ପ ଯଦି ଜାଣୁଛନ୍ତି, ତାହେଲେ ଏହାକୁ କେମିତି ଆପଣ ସକାଳ ସନ୍ଧ୍ୟା ହନୁମାନ ଚାଳିଶାକୁ ପାଠ କରିବେ, ହନୁମାନ ଚାଳିଶା ପାଠ କଲେ କ'ଣ ସବୁ ଆପଣଙ୍କୁ ଉପକାର ସବୁ ମିଳିବ, ଆସନ୍ତୁ ସେ ବିଷୟରେ ଜାଣିବା। ହନୁମାନ ଚାଳିଶା ପାଠ କଲେ କ'ଣ ସବୁ ଅଦ୍ଭୁତ ବା ଚମତ୍କାରିତା ଫଳ ପ୍ରାପ୍ତି ଆମକୁ ମିଳିଥାଏ, ଆସନ୍ତୁ ସେ ବିଷୟରେ କିଛି ଆମକୁ ଜାଣିବାକୁ ହବ। ଦେଖନ୍ତୁ, ଆପଣଙ୍କ ପାଖରେ ନା ଖରାପ ଶକ୍ତି ଧରନ୍ତୁ ବାରମ୍ବାର ଆପଣଙ୍କ ପାଖକୁ ଆସୁଛି, ଆପଣ ଖରାପ ଶକ୍ତି ଦ୍ୱାରା ବାରମ୍ବାର ଆପଣ ଆକ୍ରୋଶର ଶିକାର ହେଉଛନ୍ତି, ଖରାପ ଶକ୍ତିର ପ୍ରଭାବରେ ଆପଣଙ୍କର ମତିଭ୍ରମ ହେଉଛି, ଶାରୀରିକ ପୀଡ଼ା ବଢ଼ି ରହୁଛି, ଘରେ ଅଶାନ୍ତି ବଢ଼ି ଯାଉଛି, ତାହେଲେ କ'ଣ କରିବେ? ତାହେଲେ ଆପଣ ହନୁମାନ ଚାଳିଶାକୁ ଦୈନନ୍ଦିନ ପାଠ କରନ୍ତୁ। ତାହେଲେ ଦୈନନ୍ଦିନ ପାଠ କଲେ କ'ଣ ହେବ? ନା ସମସ୍ତଙ୍କର ଭୂତ, ପ୍ରେତ, ପିଶାଚ, କୌଣସି ବି ଦୁଷ୍ଟ ଶକ୍ତିର ପ୍ରଭାବ ଆପଣଙ୍କ ଏବଂ ଆପଣଙ୍କ ପ୍ରଭାବରେ କେବେ ବି ପଡ଼ିପାରିବ ନାହିଁ। ଜୟ ସୀତାରାମ। ତାହେଲେ ଆହୁରି ବହୁତ ସୁନ୍ଦର ସୁନ୍ଦର କଥା ଅଛି, ସେଗୁଡ଼ା ଟିକେ ଆଲୋଚନା କରିବା। ନା କ'ଣ? ନା ହନୁମାନ ଚାଳିଶାକୁ ପାଠ କଲେ ଆପଣ ଭଗବାନ ରାମଙ୍କର ବିଶେଷ କୃପା ଆପଣଙ୍କ ଉପରେ ପଡ଼ିଥାଏ। ଯେଉଁମାନେ ହନୁମାନ ଚାଳିଶାକୁ ପାଠ କରନ୍ତି, ହନୁମାନଙ୍କ ତ ପ୍ରତ୍ୟକ୍ଷ କୃପା ମିଳିଥାଏ ସତ, ଏତତ୍ ବ୍ୟତୀତ ତାଙ୍କର ସ୍ୱାମୀ ଭଗବାନ ରାମଚନ୍ଦ୍ରଙ୍କ ବିଶେଷ କୃପା ଲାଭ ହୋଇଥାଏ। ଦ୍ୱିତୀୟ କଥା ହେଉଛି କ'ଣ? ଆପଣ ଯଦି ଧରନ୍ତୁ କୌଣସି ଗୋଟେ ଜାଗା ଯାଉଛନ୍ତି, ସେ ଜାଗା ବିଷୟରେ ଆପଣ ଜାଣିନାହାନ୍ତି, କୌଣସି ଗୋଟେ ଜାଗା ଯାଉଛନ୍ତି, ଆପଣଙ୍କୁ ଭୟ ଆସୁଛି, ଆପଣଙ୍କୁ ଡର ଆସୁଛି, ଆପଣ କ'ଣ କରିବେ କିଛି ଜାଣିପାରୁନାହାନ୍ତି, ବୁଝି ସମୟରେ କ'ଣ କରିବେ ନା ଆପଣ ମନକୁ ଶାନ୍ତ କରି ଭଗବାନଙ୍କ ଉପରେ ଅତୁଟ ବିଶ୍ୱାସ ରଖି ସେ ହନୁମାନ ଚାଳିଶାକୁ ପାଠ କରନ୍ତୁ। ଦେଖିବେ, ହନୁମାନ ଚାଳିଶାକୁ ପାଠ କଲେ ଆପଣଙ୍କର ଯେଉଁ ଜାଗାରେ ଭୟ କରୁଛନ୍ତି, କୌଣସି ଦୁଷ୍ଟ ଶକ୍ତିର ପ୍ରଭାବ ଆପଣଙ୍କ ଉପରେ ପଡ଼ୁଛି ବୋଲି ଭାବୁଛନ୍ତି, ତାର ପ୍ରଭାବ ବି ନିଶ୍ଚିତ କ୍ଷୟ ହେଇଯିବ। ଏତଦ୍ ବ୍ୟତୀତ ଆଉ ଗୋଟେ କଥା ବି ଜାଣିଥିବେ ଯେ ଶନିଙ୍କର ଗୋଟେ ଦଶା ଥାଏ, ଗୋଟେ 7.5 ଶନି ଦଶା ଥାଏ, ଗୋଟେ 2.5 ଦଶା ବି ଥାଏ। ତ ଏଇ ଯେଉଁ 7.5 ଦଶା ଯେଉଁ ଲାଗିଥାଏ ନା, ଲୋକମାନେ ବହୁତ କଷ୍ଟ ପାଆନ୍ତି, ଲୋକମାନେ ବହୁତ ଘାଣ୍ଟି ହୁଅନ୍ତି, ଲୋକମାନେ ବହୁତ ଦୁଃଖ ଦାରିଦ୍ରତା ଜୀବନଯାପନ କରନ୍ତି ଯେତେବେଳେ ଶନିଙ୍କର ଅଶୁଭ ଦୃଷ୍ଟି ପଡ଼ିଥାଏ। ଯଦି କାହାର ଜାତକରେ ବା କାହାର ବ୍ୟକ୍ତିଗତ ଜୀବନରେ ଶନିଙ୍କର 7.5 ଦଶା ଲାଗିଛି, ତାହେଲେ ଆପଣ ନିଶ୍ଚିତ ରୂପେ ଆଜ୍ଞା ତାଙ୍କୁ କୁହନ୍ତୁ ଯେ ସକାଳ ସନ୍ଧ୍ୟା ସେ ହନୁମାନ ଚାଳିଶାକୁ ପାଠ କରନ୍ତୁ। ଦେଖିବେ, ବହୁତ ସହଜରେ ହନୁମାନ ଚାଳିଶାକୁ ପାଠ କଲେ ସେ ଶନିଙ୍କର ଅଶୁଭ ଦୃଷ୍ଟି ତାଙ୍କ ପାଖରୁ ହଟିଯାଇଥାଏ। ନା କାହିଁକି ନା ଥରେ କ'ଣ ହେଇଛି, ଥରେ ବାୟୁପୁତ୍ର ସଙ୍କଟମୋଚନ ହନୁମାନ ଶନିଦେବଙ୍କୁ ଏକ ବଡ଼ ବିପଦରୁ ରକ୍ଷା କରିଥିଲେ। ତେଣୁ ଯେତେବେଳେ ଶନିଦେବଙ୍କୁ ବାୟୁପୁତ୍ର ହନୁମାନ ଏକ ବିପଦ ରକ୍ଷା କରିଥିଲେ, ସେତେବେଳେ ଶନିଦେବ ଅତ୍ୟନ୍ତ ଖୁସି ହେଇଥିଲେ ହନୁମାନଜୀଙ୍କ ଉପରେ ଏବଂ ସେ ହନୁମାନଜୀଙ୍କୁ କହିଥିଲେ, ଯିଏ ତୁମର ଭକ୍ତ ହେଇଥିବେ, ଯିଏ ତୁମର ସେବକ ହେଇଥିବେ, ଯିଏ ତୁମ ନାମକୁ ଜପ କରୁଥିବେ, ମୁଁ କେବେ ବି ତାଙ୍କ ରାଶିକୁ ଯିବି ନାହିଁ ବା ତାଙ୍କୁ କେବେ ଦୁଃଖ କଷ୍ଟ ଦେବି ନାହିଁ। ତେଣୁ ଶନିଙ୍କ ପ୍ରଭାବରୁ ଯଦି ଆପଣ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଦୈନନ୍ଦିନ ହନୁମାନ ଚାଳିଶାକୁ ପାଠ କରନ୍ତୁ। ଆଉ ଗୋଟେ କଥା ହେଉଛି କ'ଣ ନା, ଯଦି ଧରନ୍ତୁ ହନୁମାନ ଚାଳିଶା ପାଠ କରୁଛନ୍ତି, ତାହେଲେ ଅଶୁଭ ଦୃଷ୍ଟିରୁ ତ ଆପଣ ରକ୍ଷା ନିଶ୍ଚିତ ପାଉଛନ୍ତି। ଆଉ ଗୋଟେ ଗ୍ରହ ରହୁଛି ଆଜ୍ଞା, ରାହୁ ଗ୍ରହ। ଯେତେବେଳେ ଆଜ୍ଞା ରାହୁ ଗ୍ରହ ଆପଣଙ୍କ ଉପରେ କୁପ୍ରଭାବ ପକାନ୍ତି, ଆପଣଙ୍କର ଜୀବନ ବହୁତ ଦୁଃଖମୟ, କଷ୍ଟମୟ, ଅଶାନ୍ତମୟ ଏବଂ ବହୁତ ଖରାପ ପରିସ୍ଥିତି ଦେଇକରି ଗତି କରିଥାଏ। ଯଦି ଆପଣ ସବୁଦିନ ହନୁମାନ ଚାଳିଶାକୁ ପାଠ କରୁଛନ୍ତି, ତାହେଲେ କ'ଣ ହେବ ନା, ଏ ଯେଉଁ ରାହୁଙ୍କର ଯେଉଁ ଅଶୁଭ ଶକ୍ତି ରହିଛି ବା ଅଶୁଭ ଖରାପ ଦୃଷ୍ଟି ରହିଛି ଯେଉଁ ଲୋକଙ୍କ ଉପରେ, ହନୁମାନ ଚାଳିଶାକୁ ପାଠ କଲେ କ'ଣ ହେବ ନା, ସେଗୁଡ଼ାକ ଦୂରେଇ ଯାଏ ବା କଟିଯାଏ। ବିଭିନ୍ନ ପ୍ରକାର ରୋଗ ବା ପୀଡ଼ାରୁ ମୁକ୍ତି ମିଳିଥାଏ। କିନ୍ତୁ ଏମିତି ଗୋଟେ ଗୋଟେ ରୋଗ ଅଛି ଆଜ୍ଞା, ଆପଣ ସାରା ଜୀବନ ଆପଣ ଅର୍ଜିଥିବା ସମସ୍ତ ସମ୍ପତ୍ତି ଡାକ୍ତରକୁ ଦେଉଛନ୍ତି, ବୈଦ୍ୟକୁ ଦେଉଛନ୍ତି, କବିରାଜକୁ ଦେଉଛନ୍ତି, କିନ୍ତୁ ଆପଣଙ୍କର କୌଣସି ଉପଶମ ମିଳୁନି। ରୋଗ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଯେମିତିକି ହନୁମାନଙ୍କର ଯେଉଁ ହନୁମାନ ଚାଳିଶାର ଯିଏ ରଚୟତା ଗୋସ୍ୱାମୀ ତୁଳସୀ, ଥରେ ତାଙ୍କର ହାତ ଗୁଡ଼ା ଭୀଷଣ ବଥା ହେଲା, ବାହୁ ବଥା ହେଲା। ତାଙ୍କ ହାତ ଗୁଡ଼ା ଏତେ ବଥା ହେଲା ଯେ ମାନେ ସେ ସେଥିରୁ ସେ ରକ୍ଷା ପାଇପାରିଲେ ନାହିଁ। ସେତେବେଳେ ଶ୍ରୀ ହନୁମାନଜୀ ତୁଳସୀ ଦାସକୁ କହିଲେ, ତୁମେ ହନୁମାନ ବାହୁକ ଲେଖ ଏବଂ ହନୁମାନ ବାହୁକକୁ ପାଠ କର। ଯେତେବେଳେ ଗୋସ୍ୱାମୀ ତୁଳସୀ ଦାସ ହନୁମାନ ବାହୁକକୁ ରଚନା କଲେ ଏବଂ ହନୁମାନ ବାହୁକ ପାଠ କଲେ, ଆଶ୍ଚର୍ଯ୍ୟ କଥା, ତାଙ୍କ ଭିତରେ ଥିବା ଅସାଧ୍ୟ ରୋଗ କ୍ଷଣିକ ମାତ୍ର ଦୂର ହେଇଗଲା। ତେଣୁ ହନୁମାନ ଚାଳିଶାକୁ ନିୟମିତ ପାଠ କରନ୍ତୁ। ଦେଖିବେ, ଆପଣଙ୍କର ଯାହା ରୋଗ ବ୍ୟାଧି ଅଛି ତାହା ନିଶ୍ଚିତ ଦୂର ହେଇଯିବ। ନା କ'ଣ ନା, ଚାଳିଶାରେ ମଧ୍ୟ ସ୍ପଷ୍ଟ ଲେଖା ହେଇଛି ଯେ ନାସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବଲ ବୀରା। ଅର୍ଥାତ୍ ହନୁମାନ ଚାଳିଶା ନା ନାସେ ରୋଗ, ସମସ୍ତ ରୋଗକୁ ସେ ହରଣ କରନ୍ତି, ସମସ୍ତ ପୀଡ଼ାକୁ ସେ ହରଣ କରନ୍ତି, ସମସ୍ତ ସଙ୍କଟକୁ ସେ ହରଣ କରନ୍ତି। ତେଣୁ ହନୁମାନ ଚାଳିଶା ପାଠ କଲେ କ'ଣ ହବ ନା, ରୋଗ ଏବଂ ପୀଡ଼ାରୁ ବି ଆପଣ ନିଶ୍ଚିତ ରକ୍ଷା ପାଇପାରିବେ। ଦ୍ୱିତୀୟ କଥା ହେଉଛି କ'ଣ, ନିୟମିତ ହନୁମାନ ଚାଳିଶାକୁ ପାଠ କଲେ ନିଜର ଆତ୍ମବିଶ୍ୱାସ ବଢ଼ିଥାଏ। ଆପଣ କୌଣସି ଗୋଟେ କାମ କରିବା ପାଇଁ ଚାହୁଁଛନ୍ତି, କାମରେ କାହାଳେ ମୋ ଦ୍ୱାରା ଏ କାମଟା ହେଇପାରିବ କି ନାହିଁ, ମୁଁ ଏ କାମ କରିପାରିବି କି ନାହିଁ, ଏମିତି ବିଭିନ୍ନ ପ୍ରକାର ଯେଉଁ ଆପଣଙ୍କ ଭିତରେ ଯେଉଁ ଚିନ୍ତା ଗୋଟେ ଆସୁଛି, ସେ ଚିନ୍ତାର ଅବସାନ ଘଟିଥାଏ। ହନୁମାନ ଚାଳିଶା ପାଠ କଲା ମାନେ ସେ ମାନେ ଆତ୍ମଶକ୍ତି ଏତେ ବଢ଼ି ଯାଇଥାଏ ଯେ ଆପଣ ଯାହା ବି କାମ କରିବା ପାଇଁ ଚାହିଁବେ, ତା ଅଚିରେ ସମ୍ଭବ ହେଇଥାଏ। ଆଉ ଗୋଟେ କଥା, ହନୁମାନ ଚାଳିଶାକୁ ପାଠ କଲେ ଆଉ ଗୋଟେ ଜିନିଷ ଭଲ, ଗୋଟେ ଜିନିଷ କାମ, ଏଇଟା ହେଉଛି କ'ଣ ନା, ଆପଣଙ୍କ ଜୀବନରେ ଯଦି କୌଣସି କାମ ଅଟକି ଯାଇଛି, କୌଣସି କାମରେ ବାଧାବିଘ୍ନ ସୃଷ୍ଟି ହେଉଛି, ଆପଣ କୌଣସି କାମକୁ ଆପଣ ଠିକ୍ ଭାବରେ କରିପାରୁନାହାନ୍ତି, ଯେତେ ଚେଷ୍ଟା କଲେ ବି, ବୁଦ୍ଧି ଲଗେଇଲେ ବି, ଜ୍ଞାନ ଲଗେଇଲେ ବି, ମାନେ ଲୋକଙ୍କୁ ଲଗେଇଲେ ବି, ଧନ ସମ୍ପତ୍ତି ଲଗେଇଲେ ବି ସେ କାମ ଆପଣଙ୍କର ହେଇପାରୁନାହିଁ, ତାହେଲେ ତାହେଲେ କ'ଣ ହୁଏ ନା, ହନୁମାନ ଚାଳିଶାକୁ ପାଠ କଲେ ସେ ଯେଉଁ ଅଟକି ଥିବା କାମ ବି ସମସ୍ତ ତାଙ୍କ ଦୟାରୁ ସମ୍ଭବ ହୋଇଥାଏ। ଆଉ ହନୁମାନଜୀ ହେଲେ କ'ଣ ନା, ଅଷ୍ଟସିଦ୍ଧି ନବନିଧିର ଦାତା। ହନୁମାନଜୀ ହେଲେ ଅଷ୍ଟସିଦ୍ଧି ନବନିଧିର ଦାତା। ଯେହେତୁ ଆପଣଙ୍କ ସମସ୍ତ ପ୍ରକାର କଲ୍ୟାଣ ସାଧନ ତାଙ୍କ ଦ୍ୱାରା ହେଇଥାଏ ଏବଂ ମାନସିକ ଶାନ୍ତି ମଧ୍ୟ ମିଳିଥାଏ। ଯେଉଁମାନେ ମାନସିକ ସ୍ତରରେ ଅତ୍ୟନ୍ତ ଦୁର୍ବଳ ଅଟନ୍ତି, ଯାହାର ଚିତ୍ତଭ୍ରମ ବାରମ୍ବାର ହୁଏ, ମାନେ ନିଜ ଉପରେ ଯାହାର ଭରସା ରୁହେ ନାହିଁ, ମୁଁ କ'ଣ କରିବି, କ'ଣ କରିପାରିବି, ଏଇ ପ୍ରକାର ଯାହାର ଭରସା ରହୁଛି, ଦୁର୍ବଳ ମନୋଭାବ, ଚିତ୍ତକୁ ଯାହାର ଭ୍ରମିତ ହୁଏ, ଦୁର୍ବଳ ମନୋଭାବ ରୁହେ, ସେମିତି ଦୈନନ୍ଦିନ ହନୁମାନ ଚାଳିଶାକୁ ପାଠ କରନ୍ତି, ତାଙ୍କ ଚିତ୍ତରେ ମାନସିକ ଶକ୍ତି ବୃଦ୍ଧି ହୁଏ। ତାଙ୍କର ବିଶେଷ କରି ଯେଉଁମାନେ ବିଦ୍ୟାର୍ଥୀ, ଯେଉଁମାନେ ପାଠ ପଢ଼ୁଛନ୍ତି ବିଦ୍ୟାର୍ଥୀ, ତାଙ୍କ ପାଇଁ ହନୁମାନ ଚାଳିଶା ପାଠ କରିବା ବହୁତ ଜରୁରୀ। କାରଣ ଏହା କରିବା ଦ୍ୱାରା ମନର ମାନେ ଗୋଟେ ବିଶେଷ କରି ମାନସିକ ଶକ୍ତି ସହିତ ଶାରୀରିକ ଶକ୍ତି ମଧ୍ୟ ମିଳିଥାଏ। ଏମିତି ବହୁତ ପ୍ରକାର ଆପଣଙ୍କ ଜିନିଷ ରହିଛି ଯେ ଆଉ ଗୋଟେ ଶେଷ କଥା ହେଉଛି କ'ଣ ନା, ଶେଷ କଥାଟି ହେଉଛି ଯେଉଁଟାକି ଆମ ସମସ୍ତଙ୍କ ଦରକାର ରହିଛି ଆଜ୍ଞା। ପ୍ରତ୍ୟେକ ଜୀବ ଚାହେଁ ଏ ମୋହମାୟା ସଂସାରରୁ ମୁକ୍ତି ପାଇବା। ଯଦି ମୋହମାୟା ସଂସାର ଆପଣ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ କଳିଯୁଗରେ ତାର ଗୋଟେ ହିଁ ମନ୍ତ୍ର ହେଉଛି କେବଳ ଭଗବାନଙ୍କ ନାମକୁ ନେବା, ତାଙ୍କ ଭଗବାନଙ୍କୁ ଭଗବାନ କରିବା। ତା ନାମ ବ୍ୟତୀତ ସଂସାରରେ ବର୍ତ୍ତମାନ କେହି ମୁକ୍ତି ପ୍ରଦାନ କରିପାରିବେ ନାହିଁ। ଚାଳିଶାରେ ଗୋଟେ ବହୁତ ସୁନ୍ଦର ଜିନିଷ ଲେଖା ହେଇଛି, ଅନ୍ତକାଲ ରଘୁ ବରପୁର ଯାଇ ଜହା ଜନ୍ମ ହରି ଭକ୍ତ କହାଇ। ଅର୍ଥାତ୍ ଅନ୍ତିମ ଅନ୍ତିମ ଅବସ୍ଥାରେ ଯେତେବେଳେ ଏ ପ୍ରାଣ ଶରୀର ଛାଡ଼ିକୁ ଚାଲିଯାଏ, ସେତେବେଳେ କ'ଣ ହୁଏ ନା, ହନୁମାନ ଚାଳିଶା ଯଦି ଆପଣ ସବୁଦିନ ପାଠ କରୁଥିବେ, ତାର ହନୁମାନ ଚାଳିଶାର ପ୍ରଭାବରେ ଭଗବାନ ରାମଚନ୍ଦ୍ର ଏବଂ ତାଙ୍କ ପରମ ସେବକ ଶ୍ରୀ ହନୁମାନଜୀଙ୍କ କୃପାରୁ ଆପଣ ବୈକୁଣ୍ଠ ସ୍ଥାନରେ ସ୍ଥାନ ପାଇବେ। ତେଣୁ ଏହାର ପ୍ରତ୍ୟକ୍ଷ ସାକ୍ଷୀ ମଧ୍ୟ ଗୌରୀଶା ଅଟନ୍ତି ବା ଦେବାଦେବ ମହାଦେବ ବି ଅଟନ୍ତି। ତେଣୁ ହନୁମାନ ଚାଳିଶା ପାଠ ଏମିତି ବହୁତ କିଛି ଅଛି ଯେଉଁଟାକି ଆମେ ଜାଣିବା, ବୁଝିବା, ଶିଖିବା ଏବଂ ହନୁମାନ ଚାଳିଶାର ପ୍ରତ୍ୟକ୍ଷ ଉପକାର ପାଇପାରିବା। ଗୋଟେ ସମୟରେ ଏକ ସମୟରେ ସବୁଗୁଡ଼ା କହିବା ତ ଆଜ୍ଞା କେବେ ସମ୍ଭବ ହୁଏ ନାହିଁ। ତେଣୁ ୟା ଆଗକୁ ଯେଉଁ ଆଉ ଥରେ ହନୁମାନ ଚାଳିଶା ବିଷୟରେ ଆମେ ଆଲୋଚନା କରିବା, ସେତେବେଳେ ଆହୁରି ବହୁତ କିଛି ସୂକ୍ଷ୍ମ ତତ୍ତ୍ୱ, ସୂକ୍ଷ୍ମ ଜ୍ଞାନ, ତତ୍ତ୍ୱ ଜ୍ଞାନ ବା ହନୁମାନ ଚାଳିଶା ପାଠ କଲେ କେଉଁ ସବୁ ଆମକୁ ସାମାଜିକ ସ୍ତରରେ, ଆଧ୍ୟାତ୍ମିକ ସ୍ତରରେ, ବୈଦିକ ସ୍ତରରେ ଆମକୁ କେଉଁ ପ୍ରକାର ଆମକୁ କଲ୍ୟାଣ ମିଳିପାରେ ସେ ବିଷୟରେ ଆଲୋଚନା କରିବା। ତେଣୁ ହନୁମାନ ଚାଳିଶା ଏତେ ଏତେ ଛୋଟ ଜିନିଷ ନୁହଁ ବା ଏତେ ସାଧାରଣ ବି ଜିନିଷ ନୁହଁ। ହନୁମାନ ଚାଳିଶାକୁ ପାଠ କଲେ ବହୁତ କିଛି ଏଥିରେ ଆମେ ପାଇପାରିବା। କେବଳ ହନୁମାନ ଚାଳିଶା ପାଠ କଲେ ବି ଜଣେ ବୈକୁଣ୍ଠ ଧାମରେ ସ୍ଥାନ ପାଇପାରିବେ। ଦୁର୍ଗମ କାଜ ଜଗତକେ ଯେତେ, ସୁଗମ ଅନୁଗ୍ରହ ତୁମହାର ତେତେ। ଦୁନିଆରେ ଯେତେ ବି ସଙ୍କଟମୟ କଠିନ କାମ ଅଛି, ଯାହାକୁ ଦେବମାନଙ୍କ ପକ୍ଷରେ, ଦାନବମାନଙ୍କ ପକ୍ଷରେ, ମନୁଷ୍ୟ ପାଖରେ ଯାହା ଅତ୍ୟନ୍ତ କଷ୍ଟ ମାନେ କାଠିନ୍ୟ ବା କଷ୍ଟ ସାଧ୍ୟ ବୋଲି କାମ ବୋଲି ଆମେ କହିଥାନ୍ତି, ତାହା ହନୁମାନ ଚାଳିଶା ପାଠ କଲେ ଅଚିରେ ତାହା ସିଦ୍ଧିପ୍ରାପ୍ତ ହୋଇଥାଏ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।